ଖରା ଦିନର କଥା। ତାତିରେ ଦେହ ହାତ ପୋଡ଼ି ହୋଇଯାଉଥାଏ। କାଉଟିଏ ଆକାଶରେ ଉଡ଼ି ଉଡ଼ି ଯାଉଥାଏ। ତାକୁ ଭାରି ଶୋଷ ହେଲା। ଦେଖିଲା ନଈ ନାଳ ପୋଖରୀ ସବୁଆଡ଼େ ଶୁଖିଲା। କେଉଁଠାରେ ବି ଟୋପାଏ ହେଲେ ପାଣି ଦେଖାଯାଉନଥାଏ। ଶେଷରେ ସେ ଦେଖିଲା ଗୋଟେ ବଗିଚାରେ କୂଅଟିଏ ଅଛି ଓ କୂଅ ପାଖରେ ମାଠିଆଟିଏ ଥୁଆ ହୋଇଛି। ସେ ଖୁସି ମନରେ ସେ ମାଠିଆ ପାଖରେ ଯାଇ ପହଞ୍ଚିଲା ଓ ମାଠିଆରେ ବସି ଦେଖିଲା ସେଥିରେ ଅଳ୍ପ ପାଣି ଅଛି। କାଉଟି ତାର ଥଣ୍ଟକୁ ବଢ଼ାଇବାକୁ ଚେଷ୍ଟା କଲା, ହେଲେ ପାଣିକୁ ଥଣ୍ଟ ପାଇଲା ନାହିଁ। କ'ଣ କରିବ? କାଉଟି ବଡ଼ ଚିନ୍ତାରେ ପଡ଼ିଗଲା। ଚାରିଆଡ଼େ ଅନାଇଲା, ପାଖରେ କିଛି ଗୋଡ଼ି ପଡ଼ିଥିବାର ଦେଖିଲା। କାଉଟିର ମୁଣ୍ଡକୁ ଏବେ ଏକ ବୁଦ୍ଧି ଆସିଲା। ସଙ୍ଗେ ସଙ୍ଗେ କାଉଟି ତା ଥଣ୍ଟରେ ଗୋଟିଏ ଗୋଟିଏ ଗୋଡ଼ି ଆଣି ମାଠିଆ ଭିତରେ ପକାଇବାକୁ ଲାଗିଲା। କ'ଣ କଲା କାଉଟି? ତା ଥଣ୍ଟରେ ଗୋଟିଏ ଗୋଟିଏ ଗୋଡ଼ି ଆଣି ମାଠିଆ ଭିତରେ ପକାଇବାକୁ ଲାଗିଲା। ଦେଖୁ ଦେଖୁ ମାଠିଆରେ ଥିବା ପାଣି ଉପରକୁ ଉଠି ଆସିଲା। କ'ଣ ହେଲା? ଦେଖୁ ଦେଖୁ ମାଠିଆରେ ଥିବା ପାଣି ଉପରକୁ ଉଠି ଆସିଲା। କାଉଟି ତାର ଥଣ୍ଟକୁ ମାଠିଆ ଭିତରକୁ ବଢ଼ାଇ ପାଣି ପିଇଲା। କାଉଟି ମନ ଭରି ପାଣି ପିଇଲା ଓ ଆନନ୍ଦରେ ଉଡ଼ିଗଲା। ଚତୁର କାଉର ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ପାଣି ପିଇ ପାରିଲା। ତ ଏଇ ଗପରୁ ଆମେ କ'ଣ ଶିକ୍ଷା ପାଇଲେ? ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ।